ପିଲାମାନେ ଆଜି ତୁମମାନଙ୍କୁ ପ୍ରଥମ ଶ୍ରେଣୀ ବୈଦିକ ଗଣିତ ବହିର ବିନକୁଳଙ୍କ ଓ ନକୁଳଙ୍କ ବିଷୟରେ ପଢ଼େଇବି। ବିନକୁଳଙ୍କ ନକୁଳଙ୍କ ଜାଣିବା ପୂର୍ବରୁ ପ୍ରଥମେ ଆମେ ଅଙ୍କ କାହାକୁ କୁହାଯାଏ ଅଙ୍କକୁ ଆମେ ପ୍ରଥମେ ଜାଣିବା। ଶୂନ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅକୁ ଅଙ୍କ କୁହାଯାଏ। ତାପରେ ପିଲାମାନେ ଅଙ୍କ କାହାକୁ କହିଲେ ଜାଣିପାରିଲ। ତାପରେ ବିନକୁଳ ଅଙ୍କ କାହାକୁ କହିବା। ଶୂନ ଏକ ଦୁଇ ତିନି ଚାରି ପାଞ୍ଚକୁ ବିନକୁଳ ଅଙ୍କ କହିବା। ତାପରେ ପିଲାମାନେ ନକୁଳ ଅଙ୍କ କାହାକୁ କହିଲେ ଛଅ ସାତ ଆଠ ନଅକୁ ନକୁଳ ଅଙ୍କ କୁହାଯିବ। ତାପରେ ପିଲାମାନେ ପ୍ରଶ୍ନମାଳା ଏକଟା କେତୋଟି ପ୍ରଶ୍ନ ଦେଇଛି ମୁଁ ତୁମମାନଙ୍କୁ ଭଲ ଭାବେ ବୁଝେଇଦେବି, ତୁମମାନେ ଖାତାରେ କରିକି ଦେଖେଇବେ। ବିନକୁଳ ଅଙ୍କ କେତୋଟି ଅଛି ପିଲାମାନେ ଲେଖିଛି ବିନକୁଳ ଅଙ୍କ କେତୋଟି ଅଛି? ଏକ ଦୁଇ ତିନି, ଶୂନ ଏକ ଦୁଇ ତିନି ଚାରି ପାଞ୍ଚ। ଆମର କେତୋଟି ବିନକୁଳ ଅଙ୍କ ଅଛି? ଛଅଟି ବିନକୁଳ ଅଙ୍କ ଅଛି। ନକୁଳ ଅଙ୍କ ଗୁଡ଼ିକ କିଏ? ସେ ଛଅ ସାତ ଆଠ ନଅ, ଚାରୋଟି ହେଲା ଆମର, ଛଅ ସାତ ଆଠ ନଅ ଚାରୋଟି ହେଲା ନକୁଳ ଅଙ୍କ। ବିନକୁଳଙ୍କ ମାନଙ୍କ ବିଷୟରେ କେତେ ହେବ ଦେଖିବା। ବିନକୁଳଙ୍କ ମାନଙ୍କ ବିଷୟରେ କେତେ ହେଉଛି? ପିଲାମାନେ ଏ ବର୍ତ୍ତମାନ ବିନକୁଳଙ୍କ ମାନଙ୍କୁ ଲେଖିଦେଲି, ଆମେ ମିଶେଇବା କେତେ ହେଉଛି? ପାଞ୍ଚ ଚାରି କେତେ? ନଅ। ନଅ ତିନି ବାର, ବାର ଦୁଇ ଚଉଦ, ଚଉଦ ଏକ ପନ୍ଦର, ପନ୍ଦରରେ ଶୂନ ମିଶିଲେ ପନ୍ଦର। ଆମର ବିନକୁଳ ଅଙ୍କ ପିଲାମାନେ କେତେ ହେଲା? ପନ୍ଦର। ତାପରେ ତାପର ନମ୍ବର ଅଛି ବିନକୁଳ ଅଙ୍କମାନଙ୍କୁ ଲେଖ। ବିନକୁଳ ଅଙ୍କମାନେ କିଏ ହେଲେ ପିଲାମାନେ ଦେଖନ୍ତୁ, ଲେଖିଛି ଶୂନ ଏକ ଦୁଇ ତିନି ଚାରି ପାଞ୍ଚ। ନକୁଳ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ ଦେଖିବା। ନକୁଳ ଅଙ୍କମାନଙ୍କୁ ମିଶାଇବା, ଛଅ ମିଶାଣ ସାତ, ମିଶାଣ ଆଠ, ମିଶାଣ ନଅ। ପିଲାମାନେ ନଅ ଆଠ କେତେ? ସତର। ସତରରେ ସାତ ମିଶିଲେ କେତେ? ଚବିଶ। ଚବିଶରେ ଛଅ ମିଶିଲେ କେତେ? ତିରିଶ। ନକୁଳ ଅଙ୍କମାନଙ୍କୁ ମିଶାଇବାରୁ କେତେ ହେଲା ପିଲାମାନେ ଦେଖ, ଲେଖିଛି କେତେ ହେଲା? ତିରିଶ। ବୃହତ୍ତମ ବିନକୁଳ ଅଙ୍କଟି କେତେ? ଆମର ବିନକୁଳ ଅଙ୍କ ଲେଖା ହେଇଛି, ହେଲେ ବୃହତ୍ତମ ବୋଲେ କେଉଁ ଅଙ୍କ ନା ବଡ଼ ଅଙ୍କ? ଏ ଭିତରେ ବଡ଼ ଅଙ୍କଟି କିଏ? ସେ ପାଞ୍ଚ ହେଲା ବୃହତ୍ତମ ବିନକୁଳ ଅଙ୍କ। କ୍ଷୁଦ୍ରତମ ନକୁଳ ଅଙ୍କଟି କେତେ? ଆମର କ୍ଷୁଦ୍ରତମ ନକୁଳ ଅଙ୍କ ପିଲାମାନେ ନକୁଳ ଅଙ୍କ ଲେଖିଛି, କ୍ଷୁଦ୍ରତମ ବୋଲେ କ'ଣ ସାନ ଅଙ୍କ? କ୍ଷୁଦ୍ରତମ ଅଙ୍କ ବୋଲେ ସାନ ଅଙ୍କ। ଏ ଭିତରୁ ସାନ ଅଙ୍କ କିଏ? ସେ ଛଅ ହେଉଛି କ୍ଷୁଦ୍ରତମ ନକୁଳ ଅଙ୍କ। ବୃହତ୍ତମ ନକୁଳ ଅଙ୍କଟି କେତେ? ବୃହତ୍ତମ ବୋଲେ ପିଲାମାନେ କହିଲି ବଡ଼ ଅଙ୍କ, ଏବେ ଆମର ବୃହତ୍ତମ ନକୁଳ ଅଙ୍କଟି କିଏ? ସେ ବଡ଼ ଅଙ୍କଟି କିଏ? ସେ ନ ହେଲା ଆମର ବୃହତ୍ତମ ନକୁଳ ଅଙ୍କ। ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନକୁଳ ଅଙ୍କ ଠାରୁ କେତେ ଅଧିକ? ବୃହତ୍ତମ ନକୁଳ ଅଙ୍କଟି କିଏ? ସେ ବୃହତ୍ତମ ନକୁଳ ଅଙ୍କ ହେଲା ନ। ବୃହତ୍ତମ ବିନକୁଳ ଅଙ୍କ କିଏ? ସେ ପାଞ୍ଚ। ନଅରୁ ପାଞ୍ଚ ଗଲେ କେତେ? ଚାରି। ପିଲାମାନେ ଏଥର ବୁଝିପାରିଲ ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନକୁଳ ଅଙ୍କ ଠାରୁ କେତେ ଅଧିକ? ଆମର ଚାରି ଅଧିକ। କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନକୁଳ ଅଙ୍କଟି ମିଶାଇଲେ କେତେ ହେବ? କ୍ଷୁଦ୍ରତମ ନକୁଳ ଅଙ୍କଟି କିଏ? ସେ ଏଠି ଟିକେ ଭୁଲ ଉଲେଇଛି କ୍ଷୁଦ୍ରତମ ନକୁଳ ଅଙ୍କରେ, ଆମର କ୍ଷୁଦ୍ରତମ ନକୁଳ ଅଙ୍କ ହେଲା ଛଅ। ବୃହତ୍ତମ ବିନକୁଳ ଅଙ୍କ କିଏ? ସେ ପାଞ୍ଚ। ଦେଖି ମିଶେଇକି ଦେଖିଲା କେତେ ହେଉଛି ପିଲାମାନେ? ଛଅ ପାଞ୍ଚ କେତେ? ଛଅ ପାଞ୍ଚ ହେଲା ଏଗାର। ତେଣୁକରି କ୍ଷୁଦ୍ରତମ ନକୁଳ ଅଙ୍କରେ
ବୃହତ୍ତମ ବିନୁକୁଳ ଅଙ୍କଟି ବିଷୟରେ କେତେ ହେବ? ପିଲାମାନେ ପ୍ରଶ୍ନମାଳା ଏକଟା ତମମାନଙ୍କୁ ଭଲ ଭାବେ ବୁଝେଇଦେଲି, ତମମାନଙ୍କୁ ଏଚ୍ ଡବୁଲ୍ ଦେଉଛି। ପ୍ରଶ୍ନମାଳା ଏକଟା ତମମାନେ ସମସ୍ତେ ଘରେ କରିକି ଆଣିବ। ଆଜି ପାଇଁ ଏତିକି।